ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ମୌସୁମୀ ନିମ୍ନଚାପ ରେଖା ଯାହା ତା'ର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଛି, ତା ପ୍ରଭାବରେ ଦିନ ତାପମାତ୍ରା ପ୍ରାୟ ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ ଆମର ସ୍ୱାଭାବିକ ଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି, ଯାହା ପ୍ରଭାବରେ ଆମର ପ୍ରାୟ ମାନେ ବର୍ତ୍ତମାନ ଗୁଳୁଗୁଳି ତା ସହିତ ଆର୍ଦ୍ରତା ଯେଉଁ ରହୁଛି ସେଥିପାଇଁ ଗୁଳୁଗୁଳି ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଯେ ଦେଖିବା ଗତ 24 ଘଣ୍ଟାରେ ପାଖାପାଖି 22 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ଼ କରାଯାଇଛି। ସର୍ବାଧିକ ଯେଉଁ ତାପମାତ୍ରା ଅନୁଗୁଳରେ 36.7 ଡିଗ୍ରୀ ରେକର୍ଡ଼ କରାଯାଇଛି। ଯଦି ତାପମାତ୍ରାର ତାରତମ୍ୟ ଦେଖିବା, ସ୍ୱାଭାବିକ ଠାରୁ ଯେଉଁ ସବୁଠାରୁ ଅଧିକ ତାପମାତ୍ରା ବ୍ୟବଧାନ ରହୁଛି ଆମର, ଯେଉଁଟାକି ପାଖାପାଖି 5.1 ଡିଗ୍ରୀ ରହିଛି ସମ୍ବଲପୁରରେ, ଯେଉଁଟାକି 36.5 ଡିଗ୍ରୀ ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ଠାରୁ 5.1 ଡିଗ୍ରୀ। ସେହିପରି ଝାରସୁଗୁଡ଼ାରେ 4.2 ଡିଗ୍ରୀ, ଅନୁଗୁଳରେ 4.6 ଡିଗ୍ରୀ, ବାଲେଶ୍ୱର, କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ପ୍ରାୟ 3 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଛି। ଭୁବନେଶ୍ୱରରେ ଆମର 3.6 ଡିଗ୍ରୀ ଅଧିକ ଥିବାବେଳେ କଟକରେ 3.8 ଡିଗ୍ରୀ ଅଧିକ ରହିଛି। ଗତକାଲି କଟକରେ 36 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଥିଲା ଏବଂ ଭୁବନେଶ୍ୱରରେ 35.7 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆଜି ମଧ୍ୟ ଅନୁମାନ କରାଯାଉଛି ଭୁବନେଶ୍ୱରରେ ଆମର ପାଖାପାଖି 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 35.4 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ଆର୍ଦ୍ରତା ଯେଉଁଟାକି 68% ରହିଛି। ସେହିପରି ବାଲେଶ୍ୱରରେ ଆର୍ଦ୍ରତା 63%, ଚାନ୍ଦବାଲି 67%, ପାରାଦ୍ୱୀପରେ 72%, ଅର୍ଥାତ୍ ପ୍ରାୟ ଉପକୂଳ ଅଞ୍ଚଳରେ 60%ରୁ ଅଧିକ ଆର୍ଦ୍ରତା ରହୁଛି ଏବଂ ତାପମାତ୍ରା ଯଦି ଦେଖିବା 34 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହୁଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଯେଉଁ ତାପମାତ୍ରା ପ୍ଲସ୍ ଆର୍ଦ୍ରତା ରହୁଛି, ସେଇ ଗୁଳୁଗୁଳିକୁ ଅଧିକ ପ୍ରଶମିତ କରୁଛି ଏବଂ ଏହି ପ୍ରକାର ପାଗ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମ ତରଫରୁ ଆକଳନ କରାଯାଇଛି। ଡେ 3 ଏବଂ ଡେ 4ରେ ଆମର ବର୍ଷାର ଯେଉଁ ବିସ୍ତୃତି ରହୁଛି ସାମାନ୍ୟ ବୃଦ୍ଧି ହେବ, ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଡେ 3 ଅର୍ଥାତ୍ ଆମର ଯେଉଁଟାକି 5 ତାରିଖରେ ବର୍ଷାର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ପାଖାପାଖି 5 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 2 ସ୍ଥାନରେ ଗଞ୍ଜାମ, ଗଜପତି, କନ୍ଧମାଳ, କେଉଁଝର ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାରେ ଆମର 2 ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିପରି ଡେ 4ରେ ଆମର ପାଖାପାଖି ରହୁଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ଯେଉଁ ରହିବ ବିସ୍ତୃତି, ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଡେ 5ରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଯେଉଁ ପରବର୍ତ୍ତୀ ସମୟରେ ଯେଉଁଟା ଅର୍ଥାତ୍ ଆମର ଯେଉଁଟାକି ରହୁଛି 7 ତାରିଖ ପରେ ରାଜ୍ୟରେ ସାମାନ୍ୟ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ଗତକାଲି ମଧ୍ୟ ଆମର ତରଫରୁ ସୂଚନା ଜାରି କରାଯାଇଥିଲା କି ପ୍ରଥମ ସପ୍ତାହ ଶେଷ ବେଳକୁ ଯେଉଁଟାକି ରହୁଛି 2-8 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ ଯେଉଁଟାକି ବିସ୍ତାରିତ ପରିସର ଆକଳନ ଯେଉଁଟା ଏକ୍ସଟେଣ୍ଡେଡ଼୍ ରେଞ୍ଜ ଆଉଟଲୁକ୍ରେ ଜାରି କରାଯାଇଥିଲା ସେଥିରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଦ୍ୱିତୀୟ ସପ୍ତାହ ରହୁଛି 9-15 ତାରିଖ ମଧ୍ୟରେ ଆଉ ଗୋଟିଏ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ ସେପ୍ଟେମ୍ବର ମାସରେ ଆମ ରାଜ୍ୟର ମଧ୍ୟ ଯେଉଁ ଦୀର୍ଘ ଅବଧିର ଆକଳନ ଜାରି କରାଯାଇଛି ସେଥିରେ ମଧ୍ୟ ସୂଚନା ଜାରି କରାଯାଇଛି ସ୍ୱାଭାବିକ କିମ୍ବା ତା'ଠାରୁ ଅଧିକ ବର୍ଷା ରାଜ୍ୟରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଯଦି ଦେଖିବା ବର୍ତ୍ତମାନ 1 ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ ପାଖାପାଖି 993 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 941 ମିଲିମିଟର ତୁଳନାରେ 6% ଅଧିକ ରହିଛି। ଦେଓଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ଯେଉଁ 6 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି। ଗତ 24 ଘଣ୍ଟାରେ ଯଦି ଦେଖିବା ଯେହେତୁ ମୌସୁମୀ ଦୁର୍ବଳ ରହିଛି ରାଜ୍ୟରେ ପାଖାପାଖି 1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା ତୁଳନାରେ 99% ବର୍ତ୍ତମାନ ସୁଦ୍ଧା କମ୍ ରହିଛି। ଅର୍ଥାତ୍ ମୌସୁମୀ ବର୍ତ୍ତମାନ ମଧ୍ୟ ଦୁର୍ବଳ ରହିଛି ଏବଂ ଅନୁମାନ କରାଯାଉଛି ଏହା ଦୁର୍ବଳ ଯେଉଁ ପ୍ରକ୍ରିୟା ଆଗାମୀ 24-48 ଘଣ୍ଟା ରହିବ, ପରବର୍ତ୍ତୀ ସମୟରେ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି ଏବଂ ସାମାନ୍ୟ ଯେଉଁ ଗୋଟିଏ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ତା ପ୍ରଭାବରେ ବର୍ଷାର ପରିମାଣ ଡେ 3 ଡେ 4 ଅର୍ଥାତ୍ 5-6 ତାରିଖରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ବାତ୍ୟା ବିଷୟରେ ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ଜାରି କରାଯାଇନି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ରହୁଛି ଯେଉଁ ବିସ୍ତାରିତ ପରିସର ଆକଳନ ଯେଉଁ ସୂଚନା ଥିଲା, ଗୋଟିଏ ଘୂର୍ଣ୍ଣିବଳ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ତା ବିଷୟରେ କେବେ ସୃଷ୍ଟି ହେବ ମଧ୍ୟ ତାହା ମଧ୍ୟ ସ୍ପଷ୍ଟ କରାଯାଇନି। ଯେଉଁଟାକି ପରିସର ଆକଳନର ପରିସରଭୁକ୍ତ ହେଲେ ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ତାର ତା ବିଷୟରେ ସୂଚନା ଜାରି କରୁ। ଦେଖନ୍ତୁ, ସେପ୍ଟେମ୍ବର ମାସ ଯେହେତୁ ଚାଲିଛି ଏବଂ ମୌସୁମୀ ବର୍ତ୍ତମାନ ସୁଦ୍ଧା ଅପସରଣ କରିନାହିଁ, ତେଣୁ ବାତ୍ୟା ବିଷୟରେ କୌଣସି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସୂଚନା ନାହିଁ ଏବଂ ଆମ ତରଫରୁ ଏହା ବିଷୟରେ କୌଣସି ଆକଳନ ମଧ୍ୟ ଜାରି କରାଯାଇନାହିଁ। ଡିପ୍ରେସନ
ଦେଖନ୍ତୁ, ଡିପ୍ ଡିପ୍ରେସନ୍ ଡିପ୍ରେସନ୍ ବାତ୍ୟା ନୁହେଁ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେହେତୁ ଆମର ପରିସର ଆକଳନଭୁକ୍ତ ନାହିଁ ବର୍ତ୍ତମାନ ସୁଦ୍ଧା, ତା'ର ପରବର୍ତ୍ତୀ ତୀବ୍ରତା କେତେ ରହିବ, ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି କିମ୍ବା ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ତା ଯେତେବେଳେ ପରିସର ଭୁକ୍ତ ହେବ ତା ପରବର୍ତ୍ତୀ ଆମର ସୂଚନା ଜାରି କରାଯିବ। 6 ତାରିଖ ସୁଦ୍ଧା କୁହାଯାଇନି ଆମ ତରଫରୁ, କି ଆମର ଯେଉଁ ପ୍ରଥମ ସପ୍ତାହ 2-8 ତାରିଖ ମଧ୍ୟରେ ଶେଷ ସେଆଡ଼କୁ ଗୋଟିଏ ଘୂର୍ଣ୍ଣିବଳ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ଜାରି କରାଯାଇଛି।